କାହିଁକି ଯୁବପିଢ଼ିଙ୍କ ପ୍ରଥମ ପସନ୍ଦ ଆପଲ୍ ବ୍ରାଣ୍ଡ? କ'ଣ ରହିଛି ଏହି ବ୍ରାଣ୍ଡର ସ୍ୱତନ୍ତ୍ରତା? ମହଙ୍ଗା ହୋଇଥିଲେ ସୁଦ୍ଧା ଆପଲ୍ ଜିନିଷ କିଣିବାକୁ କାହିଁକି ସ୍ୱପ୍ନ ଦେଖନ୍ତି ଯୁବପିଢ଼ି? ଜାଣନ୍ତୁ ଏହା ପଛର ରୋଚକମୟ ତଥ୍ୟ। ଆପଲ୍ ବ୍ରାଣ୍ଡ ଯାହାର ରହିଛି ଏକ ସ୍ୱତନ୍ତ୍ର ଚାହିଦା, ବିଶେଷକରି ଯୁବପିଢ଼ିଙ୍କର ଆପଲ୍ ବ୍ରାଣ୍ଡ ପ୍ରତି ରହିଥାଏ ଏକ ଦୁର୍ବଳତା। ସେମାନଙ୍କ ମନରେ ସବୁବେଳେ ଥାଏ କିପରି ଆପଲ୍ର କିଛି ଜିନିଷ ସେମାନେ କିଣିପାରିବେ, କାରଣ ଦାମିକା ବ୍ରାଣ୍ଡଗୁଡ଼ିକର ପ୍ରଥମ ତାଲିକାରେ ଆସେ ଆପଲ୍ କମ୍ପାନୀ। ଯେଉଁଠି ଗୋଟିଏ ସାଧାରଣ ଘଣ୍ଟା ଆପଣ 5000 କି 6000ରେ କିଣନ୍ତି, ସେଠି ଆପଲ୍ ଘଣ୍ଟାର ମୂଲ୍ୟ 21000ରୁ ଆରମ୍ଭ ହୋଇଥାଏ। କେବଳ ଘଣ୍ଟା ନୁହେଁ, ଆମେ ଯଦି ଆଇଫୋନ୍ କି ଆଇପ୍ୟାଡ୍ କଥା କହୁ, ତେବେ ତାର ମୂଲ୍ୟ ମଧ୍ୟ ଖୁବ୍ ମହଙ୍ଗା ହୋଇଥାଏ। ଏଠି ଆପଣଙ୍କ ମନରେ ନିହାତି କେବେ କେବେ ପ୍ରଶ୍ନ ଆସୁଥିବ, ଆପଲ୍ ସବୁଠାରୁ ଦାମୀ ବ୍ରାଣ୍ଡ କାହିଁକି? ଯେତେବେଳେ ବି ଆପଲ୍ ତାର କିଛି ନୂଆ ଜିନିଷ ଲଞ୍ଚ କରେ ଏବଂ ତାହା ଯେତେ ମହଙ୍ଗା ହୋଇଥିଲେ ମଧ୍ୟ ପ୍ରଥମ ଦିନରେ ହିଁ ଦୋକାନ ବାହାରେ ଲୋକଙ୍କ ଭିଡ଼ ହୋଇଥାଏ। ଏହା ପଛରେ ରହିଛି ଅନେକ କାରଣ, ଆସନ୍ତୁ ଜାଣିବା ଏହା ପଛର ରହସ୍ୟ। ପୂର୍ବରୁ ଦୁଇଟି କମ୍ପାନୀର ଫୋନ୍ ଯଥା ବ୍ଲାକ୍ବେରୀ, ନୋକିଆ ସାଧାରଣତଃ ଲୋକେ ବ୍ୟବହାର କରୁଥିଲେ। ହେଲେ ସବୁ ରେକର୍ଡକୁ କାଟି ମାର୍କେଟକୁ କେମିତି ଆସିଲା ଆଇଫୋନ୍? 2007 ପୂର୍ବରୁ ସ୍ମାର୍ଟଫୋନ୍ର ଚାହିଦା ଏତେ ନଥିଲା। ବ୍ଲାକ୍ବେରୀ ବା ନୋକିଆ ଫୋନ୍ କମ୍ପ୍ୟୁଟର ବା ଲ୍ୟାପଟପ୍ର ଛୋଟ ଫର୍ମାଟ୍ ଥିଲା ଏବଂ ଏହି ଫୋନ୍ର ହାର୍ଡୱେୟାର ସେତେ ଅଧିକ ଶକ୍ତ ନଥିଲା। ଏହା ପରେ କିଛି ଫୋନ୍ରେ ଯଦିଓ ଟଚ୍ ସ୍କ୍ରିନ୍ ଆସିଲା, ହେଲେ ତାହା ବ୍ୟବହାର ଉପଯୁକ୍ତ ହୋଇପାରିନଥିଲା। ଏହାପରେ 2007 ଆପଲ୍ କମ୍ପାନୀର କୋଫାଉଣ୍ଡର ଷ୍ଟିଭ୍ ଜବ୍ସ ଆପଲ୍ ଆଇଫୋନ୍ ବାହାର କରିଥିଲେ। କାହିଁକି ଅନ୍ୟ ଫୋନ୍ ତୁଳନାରେ ଆଇଫୋନ୍ର ଚାହିଦା ବଢ଼ିବାକୁ ଲାଗିଲା? 2007 ଆପଲ୍ ଗ୍ରୁପ୍ ଦ୍ୱାରା କିଛି ଇଞ୍ଜିନିୟର ଗ୍ରୁପ୍କୁ ନେଇ ବଦଳୁଥିବା ନୂତନ ଟେକ୍ନୋଲୋଜି ଉପରେ ଅନୁଧ୍ୟାନ କରିଥିଲେ ଏବଂ ଏହା ଉପରେ କିପରି ଅଧିକ କାମ କରିହେବ ତାହା ଉପରେ ଗବେଷଣା କରିଥିଲେ। ଏହି ଗବେଷଣାରୁ ତାଙ୍କୁ ଏହିସବୁ ତଥ୍ୟ ମିଳିଥିଲା। ସେମାନେ ଜାଣିପାରିଥିଲେ ଯେ ଭିଡ଼ିଓ, PDF, କିଛି ଆପ୍ଲିକେସନ୍, ଅଧିକ ରିଜଲ୍ୟୁସନ୍ର ଫଟୋ ଲୋକଙ୍କ ପାଖରେ ପହଞ୍ଚିପାରୁଛି। ନୂଆ ଫିଚର ଦ୍ୱାରା ଇଣ୍ଟରନେଟ୍ ଏବଂ ଲୋକଙ୍କ ମଧ୍ୟରେ ସ୍ୱତନ୍ତ୍ର ସମ୍ପର୍କ ସ୍ଥାପନ କରିବାର ମାଧ୍ୟମ ହୋଇଥିଲା ଆଇଫୋନ୍। ମଲ୍ଟିଟଚ୍ ଫିଚରର ଡେଭଲପ୍ ଆଇଫୋନ୍ରେ ହିଁ ହୋଇଥିଲା, ଯାହାଦ୍ୱାରା ଆମେ ଫୋନ୍ର କୌଣସି ଫଟୋକୁ ଜୁମ୍ ଇନ୍ ବା ଜୁମ୍ ଆଉଟ୍ କରିବା ସମ୍ଭବ ହୋଇପାରିଲା। କୌଣସି ଆପ୍କୁ ପ୍ଲେ ଷ୍ଟୋର୍ରୁ ଫ୍ରି ଡାଉନଲୋଡ୍ କରିବା ମଧ୍ୟ ଆପଲ୍ କମ୍ପାନୀ ହିଁ ବାହାର କରିଥିଲା। କାହିଁକି ଯୁବପିଢ଼ି ପସନ୍ଦ କଲେ ଆଇଫୋନ୍ ବା ଆପଲ୍ ବ୍ରାଣ୍ଡ? କେବଳ ଆଇଫୋନ୍ ନୁହେଁ, ଆପଲ୍ ବ୍ରାଣ୍ଡର ମ୍ୟାକ୍ବୁକ୍, ଆଇପ୍ୟାଡ୍, ୱାଚ୍କୁ ମଧ୍ୟ କିଣିବାକୁ ବେଶ୍ ଆଗ୍ରହ ଯୁବପିଢ଼ି। ଅନ୍ୟ ସ୍ମାର୍ଟଫୋନ୍ ତୁଳନାରେ ଆଇଫୋନ୍ର ବ୍ୟାଟେରୀ, ଏହାର ଷ୍ଟୋରେଜ୍ କ୍ୱାଲିଟି ଯୁବପିଢ଼ିଙ୍କୁ ବେଶ୍ ପସନ୍ଦ ଲାଗିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଇଫୋନ୍ iOS ଭଳି ସିଷ୍ଟମ୍ ନିଜେ ଆବିଷ୍କାର କରିଥିଲା। ଏହାର ସ୍ମାର୍ଟ ଫିଚର ଯୁବପିଢ଼ିଙ୍କୁ ବ୍ୟବହାର କରିବାରେ ସୁବିଧା ଲାଗିଥିଲା, ଯେଉଁ କାରଣରୁ ଆପଲ୍ ବ୍ରାଣ୍ଡ ପ୍ରତି ଯୁବପିଢ଼ିଙ୍କର ଏକ ଆକର୍ଷଣ ଏବଂ ଦୁର୍ବଳତା ବଢ଼ିବାକୁ ଲାଗିଲା। ଏମିତିକି ଲୋନ୍ ଆଣି ମଧ୍ୟ ଆଇଫୋନ୍ କିଣିବାକୁ ପଛାଇ ନାହାନ୍ତି ଯୁବପିଢ଼ି। କାହିଁକି ଆପଲ୍ ବ୍ରାଣ୍ଡ ଅନ୍ୟ ବ୍ରାଣ୍ଡଠାରୁ ବେଶ୍ ମହଙ୍ଗା? କେବଳ ନିଜର ଅତ୍ୟାଧୁନିକ ଫିଚରର ଡେଭଲପମେଣ୍ଟ ଯୋଗୁଁ ଆପଲ୍ ଏକ ମହଙ୍ଗା ବ୍ରାଣ୍ଡ ଭାବେ ମାର୍କେଟରେ ନିଜର ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଲା। ଅତ୍ୟାଧୁନିକ ଫିଚର ଯୋଗୁଁ ଅନ୍ୟ ସ୍ମାର୍ଟଫୋନ୍ ଠାରୁ ଯୁବପିଢ଼ି ଏହାକୁ ବେଶ୍ ପସନ୍ଦ କରିବାକୁ ଲାଗିଲେ। ଏହାକୁ ବ୍ୟବହାର କରିବା ମଧ୍ୟ ସହଜ ହୋଇଗଲା, ଯାହାଫଳରେ ମାର୍କେଟରେ ଏହାର ଚାହିଦା ବଢ଼ିବାକୁ ଲାଗିଲା। ଆପଲ୍ ବ୍ରାଣ୍ଡର କ'ଣ ରହିଛି ତ୍ରୁଟି? ତେବେ ଆପଲ୍ର କୌଣସି ଆପ୍କୁ ପ୍ଲେ ଷ୍ଟୋର୍ରୁ ଡାଉନଲୋଡ୍ କରିହୁଏ ନାହିଁ, ଏଥିପାଇଁ ସ୍ୱତନ୍ତ୍ର ମାଲସିୟସ୍ ସଫ୍ଟୱେୟାର ଡାଉନଲୋଡ୍ କରିବାକୁ ପଡ଼େ। ଏଥିସହ ଆଇଫୋନ୍ରେ ମଧ୍ୟ କିଛି ପରିମାଣରେ ରିକ୍ସ ରହିଛି, କିନ୍ତୁ ଯଦି ଆପଲ୍କୁ ଅନ୍ୟ ବ୍ରାଣ୍ଡ ସହ ତୁଳନା କରାଯାଏ, ତେବେ ଆପଲ୍ର ସ୍ଥାନ ଅନ୍ୟ ସବୁ ବ୍ରାଣ୍ଡଠାରୁ ଉର୍ଦ୍ଧ୍ୱରେ ଥାଏ, କେବଳ ନିଜର ଅତ୍ୟାଧୁନିକ ଫିଚର ପାଇଁ। ସେଥିପାଇଁ ଏହା ମହଙ୍ଗା ହୋଇଥିଲେ ମଧ୍ୟ ଲୋକଙ୍କ ପ୍ରଥମ ପସନ୍ଦ ହିସାବରେ ଗଣା ହୁଏ। ଆର୍ଗସ୍ ରିପୋର୍ଟ।